ମୋ ନାମ ଆଶୁତୋଷ ସାହୁ। ମୁଁ ଏଇ ବର୍ଷ 2021-22 ମସିହାର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ପରୀକ୍ଷାରେ ରାଙ୍କ 158 ରଖିକି ଉତ୍ତୀର୍ଣ୍ଣ ହୋଇଛି। ଆଉ ମୋର ଗ୍ରାଜୁଏସନ୍ ସାମନ୍ତ ଚନ୍ଦ୍ରଶେଖର କଲେଜରେ BSc ଜୁଲୋଜି ଡିଗ୍ରୀ ମୋର ଥିଲା। ଆଉ 2020 ମସିହାରେ ମୁଁ ପ୍ରିପାରେସନ୍ ଆରମ୍ଭ କରିଥିଲି। 2.5 ଇୟର୍ସ ପ୍ରିପାରେସନ୍ ପରେ ମୋତେ ଏଇ ସଫଳତା ମିଳିଛି। ବହୁତ ଖୁସି ଅଛି, ଯେତିକି ଭାବିନଥିଲି ତାଠୁ ବି ଅଧିକ ସଫଳତା ମିଳିଛି। ଆଉ ସବୁ ଭଗବାନ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କରି ଦୟା, ଯାହା ବି ହେଇଛି ତାଙ୍କରି କୃପାରୁ ହିଁ ମିଳିଛି। ସର୍ବପ୍ରଥମେ ତ ଶ୍ରେୟ ମହାପ୍ରଭୁଙ୍କୁ ହିଁ ଦେବି, ତାଙ୍କ ବିନା ତ କିଛି ବି ହେଇପାରିନଥାନ୍ତା। ଆଉ ତାପରେ ମୁଁ ମୋର ବାବା ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ, ତାଙ୍କୁ ସବୁଠୁ ଅଧିକ ଶ୍ରେୟ ଦେବି। ସିଏ ଆଜି ତ ମୋ ସହିତ ଏ ଦୁନିଆରେ ନାହାନ୍ତି, କିନ୍ତୁ ଯାହା ବି ମୁଁ ଆଜି ହେଇଛି କେବଳ ତାଙ୍କରି ଆଶୀର୍ବାଦ ପାଇଁ ହେଇଛି। ତା ସହିତ ମୋ ମାମା ଆଉ ମୋ ସାନ ଭାଇ, ଏମାନେ ହିଁ ସବୁଠୁ ଅଧିକ, ଆଉ ମୋ ଦାଦା, ଏମାନେ ବହୁତ ମୋ ପାଇଁ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି। ତେଣୁ ଆଜି ଯାହା ବି ମୁଁ ସବୁ ହେଇଛି ତାଙ୍କରି ପାଇଁ ହିଁ ହେଇଛି। ଆଗକୁ ସାର୍ ଏବେ ଆମର ଆପଏଣ୍ଟମେଣ୍ଟ ଏପର୍ଯ୍ୟନ୍ତ ଆସିନି, ଆଲୋକେସନ୍ ଆମର ଏପର୍ଯ୍ୟନ୍ତ ସ୍ଥିର ହେଇନି। ଯାହା ବି ସେମାନେ ଦେବେ, ଯେଉଁ ବି ପୋଷ୍ଟ ମିଳିବ, ମୁଁ ମୋର ଯଥାସମ୍ଭବ ଚେଷ୍ଟା କରିବି, ମୁଁ ଯେଉଁ ସୋସାଇଟିକୁ ରିପ୍ରେଜେଣ୍ଟ କରିବି, ଯେଉଁ ଜାଗାକୁ ଯିବି ସେ ଜାଗାରେ କେମିତି ଡେଭଲପମେଣ୍ଟ ହେବ, ସେ ସୋସାଇଟିରେ କେମିତି ଓଭରଅଲ୍ ବିକାଶ ହେବ, ତା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବା ପାଇଁ ମୁଁ ପଦକ୍ଷେପ ନେବି। ନମସ୍କାର, ମୁଁ ସ୍ୱାତି ସ୍ନିଗ୍ଧା ସ୍ୱାର, ମୁଁ ପୁରୀର ଝିଅ। ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସେସରେ ରାଙ୍କ 51 ରଖି କୃତକାର୍ଯ୍ୟ ହୋଇଛି। ଏହା ପୂର୍ବରୁ ମୁଁ ଓଡ଼ିଶା ଇନଫର୍ମେସନ୍ ସର୍ଭିସର ପରୀକ୍ଷା ମଧ୍ୟ ଦେଇଥିଲି ଏବଂ ସେଥିରେ ମୁଁ ଓଡ଼ିଶାରେ ରାଙ୍କ 1 ହାସଲ କରିଥିଲି। ବର୍ତ୍ତମାନ ମୁଁ ଓଡ଼ିଶା ଇନଫର୍ମେସନ୍ ସର୍ଭିସରେ ଗୋଟିଏ ଇନଫର୍ମେସନ୍ ଅଫିସର ହିସାବରେ କାର୍ଯ୍ୟରତ। ମୁଁ ନିହାତି ରୂପେ ଖୁସି ତ ଅଛି, କିନ୍ତୁ ଗୋଟେ କଥା କହିବି ଯେ ମୋ ପାଇଁ ଆପଣମାନେ ସମସ୍ତେ, ମାନେ ମୋ ପରିବାରର ସମସ୍ତେ, ମୋର ସେବାୟତ ସମ୍ପ୍ରଦାୟର ସମସ୍ତେ, ମୋର ନୂଆ ନୂଆ ଅଫିସ୍ ଏବେ ଆରମ୍ଭ ହୋଇଛି, ମୋର ସେ ଅଫିସ୍ର ସମସ୍ତେ, ମୋର କ୍ଲୋଜ୍ ସାଙ୍ଗମାନେ, ସେମାନେ ମୋର ସାହିର ଲୋକମାନେ ଏତେ ମାତ୍ରାରେ ଖୁସି ଅଛନ୍ତି, ମୋତେ ସେଇଟା ବେଶୀ ମାତ୍ରାରେ ଆନନ୍ଦିତ ଦେଉଛି। ତେଣୁ ମୋର ବ୍ୟକ୍ତିଗତ ଖୁସି ଅପେକ୍ଷା ଆପଣମାନଙ୍କର ଖୁସିଟା, ମୋର ଶୁଭକାଂକ୍ଷୀମାନଙ୍କର ଯେଉଁ ଖୁସିଟା, ସେଇଟା ମୋତେ ବେଶୀ ମାତ୍ରାରେ ଆନନ୍ଦିତ କରୁଛି। ଶ୍ରେୟ ମୁଁ ଦେବି ମୋର ଆଈ ଘରେ ମୋର ପ୍ରକୃତ ଶିକ୍ଷାର ଆରମ୍ଭ। ମୋର ଅଜା ଜଣେ ସଂସ୍କୃତ ପଣ୍ଡିତ, ତେଣୁ ମୋର ଆଈ, ଅଜା, ମାମୁ, ମାଇଁ, ମଉସା, ମାଉସୀ, ବାବା, ବୋଉ, ଏମାନଙ୍କୁ ମୁଁ ପ୍ରଥମ ଶ୍ରେୟ ଦେବି। ଆଉ ତାପରେ ବର୍ତ୍ତମାନ ଯିଏ ମୋର ଜର୍ଣ୍ଣିରେ ଯିଏ ମୋର ଲାଇଫ୍ ପାର୍ଟନର ଅଛନ୍ତି, ତାଙ୍କୁ ମୋର ଶ୍ରେୟଟା ଦେବି, କାରଣ ତାଙ୍କ ସମର୍ଥନ ବିନା ଏଇଟା ଅସମ୍ଭବ ଥିଲା।